ନମସ୍କାର, ଜୟ ଜଗନ୍ନାଥ। Welcome to Rosalin Shraddha vlogs video YouTube channel. ଆସନ୍ତୁ, ଆଜି ଜାଣିବା ଅନ୍ଧାରିକୋଟ ଆଉ ଚକରା ବିଷୋଇ ବିଷୟରେ। କନ୍ଧମାଳ ଓ ଗଞ୍ଜାମ ସୀମାରେ ଅବସ୍ଥିତ କଳିଙ୍ଗା ଘାଟି ଓଡ଼ିଶାର ସବୁଠୁ ଉଚ୍ଚତମ ଓ ଦୀର୍ଘତମ ଘାଟି। ଏହାକୁ ଘାଟି ରାଜା କଳିଙ୍ଗା ବୋଲି କୁହାଯାଇଥାଏ। ଏହାର ଠିକ୍ ମଧ୍ୟଭାଗରେ ରହିଛି ଅନ୍ଧାରିକୋଟ, ଯାହା ବହୁ ପୁରାତନ ଐତିହ୍ୟର ମୂକସାକ୍ଷୀ। ସ୍ୱାଧୀନତା ସଂଗ୍ରାମୀ ଚକରା ବିଷୋଇ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ ଆରମ୍ଭ କରି ଓଡ଼ିଆ ପାଇକମାନଙ୍କୁ ଯୁଦ୍ଧବିଦ୍ୟା ଶିକ୍ଷା ଦେଉଥିଲେ। ଭଞ୍ଜ ବଂଶର ରାଜା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେଠାରେ ସାହିତ୍ୟ ସାଧନା କରୁଥିଲେ। କଳିଙ୍ଗା ଘାଟି ପ୍ରଥମେ ରାଞ୍ଚି ବିଜୟୱାଡ଼ା ଓ ପରେ ଏନ୍ଏଚ୍ 157ରେ ସାମିଲ ହେବା ପରେ ଏହାର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯାଇଛି। ଅନ୍ଧାରିକୋଟର ନାମକରଣ ଉପରେ ଗବେଷକମାନେ ଭିନ୍ନ ଭିନ୍ନ ମତ ଦେଇଥାନ୍ତି। ଅନ୍ଧାରୀ ମାନେ ଅନ୍ଧାର ଓ କୋଟ ମାନେ ଦୁର୍ଗ। ଅନ୍ଧାର ଦୁର୍ଗ ଥିବାରୁ ତାହାର ନାମ ହେଲା ଅନ୍ଧାରିକୋଟ। ଅନ୍ଧାରିକୋଟର ଉପରି ଭାଗରେ ଏକ ସମତଳ ପଡ଼ିଆ ରହିଛି, ଯେଉଁଠାରେ ଇଂରେଜମାନଙ୍କୁ ହଟେଇବାର ସ୍ୱପ୍ନ ଦେଖିଥିଲେ ସ୍ୱାଧୀନତା ସଂଗ୍ରାମୀ ଚକରା ବିଷୋଇ। ସେ ସେଠାରେ ଗୁପ୍ତ ଭାବରେ ରହି ଇଂରେଜମାନଙ୍କ ବିରୁଦ୍ଧରେ ଯୋଜନା ପ୍ରସ୍ତୁତ କରି ଓଡ଼ିଆ ପାଇକମାନଙ୍କୁ ଯୁଦ୍ଧବିଦ୍ୟାର ଶିକ୍ଷା ଦେଉଥିଲେ। ବ୍ରିଟିଶ ଅଧିକାରୀ ରସେଲଙ୍କ ନେତୃତ୍ୱରେ ଇଂରେଜମାନେ ଚକରା ବିଷୋଇଙ୍କୁ ଧରିବା ପାଇଁ ତାଙ୍କ ଗୁପ୍ତ ଆଡ୍ଡା ଅନ୍ଧାରିକୋଟ ଉପରେ ଆକ୍ରମଣ କରିଥିଲେ। ଚକରା ବିଷୋଇ ଗରିଲା ଯୁଦ୍ଧରେ ପାରଙ୍ଗମ ଥିବାରୁ ଗଛ ପକାଇ, ପଥର ଗଡ଼ାଇ ଓ ବିଷାକ୍ତ ଶର ମାରି ବହୁ ଇଂରେଜ ସୈନ୍ୟଙ୍କୁ ହତ୍ୟା କରିଥିଲେ। କଳିଙ୍ଗା ଘାଟିର ଲମ୍ବ 10 କିଲୋମିଟର। ଉପର ମୁଣ୍ଡରେ କନ୍ଧମାଳ ଜିଲ୍ଲାର କଳିଙ୍ଗା ଗ୍ରାମ ଓ ତଳ ମୁଣ୍ଡରେ ଦୁର୍ଗାପ୍ରସାଦ ଅବସ୍ଥିତ। ଏହି 10 କିଲୋମିଟର ରାସ୍ତା ଅତ୍ୟନ୍ତ ଦୁର୍ଗମ ଓ ଆକାଶକୁ ଛୁଇଁବା ଭଳି ଦେଖାଯାଉଥିବା ପର୍ବତମାଳାରେ ପୂର୍ଣ୍ଣ। ଇଂରେଜମାନେ ପ୍ରଥମେ ଚକରା ବିଷୋଇକୁ ଖୋଜିବା ପାଇଁ ଏଠାରେ ଏକ ପାଦଚଲା ରାସ୍ତା ତିଆରି କରିଥିଲେ। ପରବର୍ତ୍ତୀ ସମୟରେ ଘୋଡ଼ା, ହାତୀ ଓ ଶଗଡ଼ ଭଳି ଗଲା ଭଳି ରାସ୍ତା ଅନ୍ଧାରିକୋଟ ପର୍ଯ୍ୟନ୍ତ ପ୍ରସ୍ତୁତ କରିଥିଲେ। ପରେ ବ୍ରିଟିଶରମାନେ ନିଜ ମିଶନାରୀ ଶକ୍ତିକୁ ବଢ଼େଇବାକୁ ହେଉ କି ବାଣିଜ୍ୟ ବ୍ୟବସାୟରେ କନ୍ଧମାଳକୁ ସଂଯୋଗ କରିବାକୁ ହେଉ, 1835ରେ ବିନା ପ୍ରାପ୍ୟରେ ଲୋକଙ୍କୁ ବେଠି ଖଟାଇ ଏକ ଗାଡ଼ି ଯିବା ରାସ୍ତା ଦୁର୍ଗାପ୍ରସାଦରୁ କଳିଙ୍ଗା ପର୍ଯ୍ୟନ୍ତ ନିର୍ମାଣ କରିଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଗମନାଗମନର ବିକାଶ ପାଇଁ ଏକ ପିଚୁ ରାସ୍ତା ନିର୍ମାଣ କରିଥିଲେ। ବିଜୟୱାଡ଼ା କରିଡର ଓ ଏନ୍ଏଚ୍ 157ରେ କଳିଙ୍ଗା ଘାଟି ସାମିଲ ପରେ ଅନ୍ଧାରିକୋଟ ଏକ ପର୍ଯ୍ୟଟନସ୍ଥଳୀ ପାଲଟି ଯାଇଛି। ଘାଟିର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଗଗନଚୁମ୍ବୀ ପାହାଡ଼ ପର୍ବତରେ ମେଘମାଳା ଆସି ପିଟି ହେଉଥିବାର ଦୃଶ୍ୟ ସମସ୍ତଙ୍କୁ ବିମୋହିତ କରିଦିଏ। ପର୍ବତ ଶିଖରରୁ ବାହାରିଥିବା ଝରଣାର କୁଳୁକୁଳୁ ଶବ୍ଦ, ଆଖି ପାଉନଥିବା ଅନ୍ଧାରିକୋଟର ଦୃଶ୍ୟ ସମସ୍ତଙ୍କୁ ବାନ୍ଧି ରଖେ। ତା ସହ ହନୁ, ପାତିମାଙ୍କଡ଼ ସେପଟେ ଯାଉଥିବା ଯାତ୍ରୀଙ୍କୁ ଖାଇବାକୁ ମାଗୁଥିବାର ଦୃଶ୍ୟ ସତରେ ନିଆରା। ବର୍ତ୍ତମାନ ଏଠି ପାଇକମାନଙ୍କର ରଣହୁଙ୍କାର ଶୁଭୁନି କି ସାହିତ୍ୟ ସାଧକଙ୍କର ଲେଖନୀ ଚାଲୁନି। କେବଳ ମୂକସାକ୍ଷୀ ହୋଇ ରହିଯାଇଛି ଅନ୍ଧାରିକୋଟ।